ଜୁମ୍ କରିକି ଦେଖେଇବି ଯେତିକି ମୋ ଦ୍ୱାରା ସମ୍ଭବ ମୁଁ ଦେଖେଇବି। ତାପରେ ଧୂଆଁଳିଆ ଦେଖାଯାଉଛି, କିଛି ଜଣା ବି ପଡ଼ୁନି, ତଥାପି ମୁଁ ଜୁମ୍ କରିକି ଦେଖେଇବା ପାଇଁ ଚେଷ୍ଟା କରୁଛି। ଏଇ ଯେଉଁ ଉପରେ ଦେଖାଯାଉଛି ପୁରା ଟପ୍ରେ ସେଇଟା ହେଲା ଟୁଙ୍କି। ସେଇଟା ନେଇକି ଏଇ ଜାଗାଟାର ନା ଟୁଙ୍କି ୱାଟରଫଲ୍ ଦିଆହେଇଛି। ତାପରେ ମୁଁ ଏବେ ରିଟର୍ଣ୍ଣ କରିବି, ରାସ୍ତାଟା ଏଇଟା ତ ପାଣି ପାଖକୁ ମୁଁ ଯାଉନି। ପ୍ରାୟ ଲୋକ ସବୁ ଦେଖିଥିବେ, ପାଣି ନଦୀଟା ଏଇନା ଜୋର ପାଣି ଚାଲିଛି। ନେକ୍ସଟ ଭିଡ଼ିଓରେ ମୁଁ ଦେଖେଇବି, ରିଟର୍ଣ୍ଣ କରିବି। ରାସ୍ତାରେ ବି ପାଣି କାଦ ଏକା ଆସିଛି ବାଇକ୍ରେ। ଦେଖିବା ଚେଷ୍ଟା କରିବା ମୁଁ ଯେତିକି ଦୂର ପାରୁଛି। ମୁଁ ଆଜି ଆକ୍ଚୁଆଲି ବୁଲିବା ପାଇଁ ଆସିଥିଲି, ପରିବା ନେବା ପାଇଁ ଆସିଥିଲି। ମୁଁ ପରିବା ବାଡ଼ି ବି ଦେଖେଇବି। ଏଇ ଜଙ୍ଗଲ ସାଇଡ଼୍ରେ ବହୁତ ପରିବା ଲଗା ହେଇଛି, କଲରା, ଜହ୍ନି, ଭେଣ୍ଡି, ବାଇଗଣ। ଦେଖିବା କ'ଣ କ'ଣ ମିଳୁଛି ପରିବା, କେମିତି କ'ଣ ହେଇଛି ପରିବା, ସେଇଟା ବି ସବୁ ଦେଖେଇବି। ଆପଣ ବ୍ୟସ୍ତ ହେବେନି। ଅଲରେଡ଼ି ପରିବା ବାଡ଼ିକୁ ପହଞ୍ଚି ଯାଇଛି। ଭାଉଜ ଅବଜେକ୍ସନ୍ କରିପାରନ୍ତି, ସେଥିପାଇଁ ମୁଁ ତାଙ୍କଠୁ ଷ୍ଟାର୍ଟ କଲିନି। ଏଇ ବାଡ଼ି ଆଡ଼ୁ ଷ୍ଟାର୍ଟ କରୁଛି, ତାଙ୍କୁ ବି ଦେଖେଇବି। ଏଇଠି ହିଁ ସେମାନେ ରହୁଛନ୍ତି, ଏଇ ବାଡ଼ିରେ। ଘର ବି ଦେଖେଇବି ମୁଁ, କିନ୍ତୁ ସେଇଠି କିଛି କହିବିନି, କାହିଁକିନା ସେମାନେ ଅବଜେକ୍ସନ୍ କରିବେ, କ'ଣ କରିବେ, କେଉଁଠି ଛାଡ଼ିବୁ, କ'ଣ କରିବୁ। ସେଥିପାଇଁ ମୁଁ ଲୁଚେଇକି ଦେଖାଉଛି। ତାପରେ ସିଏ ବି ଲାଜ କରିବେ, କାହିଁ ମୁଁ ପଚାରିବି, ଭାଇ ବି ନାହାନ୍ତି। ଏଇ ଭାଉଜ ଆସୁଛନ୍ତି, କ'ଣ ପରିବା କିଛି ତୁଳିଦେବେ ବୋଧେ। ଏ ସବୁ ବାଇଗଣ ଗଛ, ଏ କଲରା। ତାପରେ ଏଇଠି ଦେଖେଇବି, କିଛି ଲାଭ ବି ଅଛି। बागे बारसिंग पिमा पर ओडमसा बाजा पुदेया ना। जपा जपा ना बारसिंग पिमा परते ओडम है ना। निरा बागे पूरा आज का ओडो आरम गया था। हाँ देर फ्राले ये कदाले कागे ता हाँ देर जटे बड़ा के दो ले ಒಳ್ಳೆ ದೀಕದ ಅಲಂ ಗೋದೆ ಒಳ್ಳೆ ದೀಕ ಗೋದೆ ಅಂತಾರ ಮೇನೆ ಒಳ್ಳೆ ದೀಕದ ಅಲಂ ಗೋದೆ ଏଇଟା ଭାଉଜ ପରିବା ତୁଳୁଛନ୍ତି। ଆଉ ଦେଖ, ଆଉ ପଛଆଡ଼ୁ ଉଠଉଛି ନା, ସେଇଠୁ କହିବ ନ ଆର ମୋବାଇଲରେ ଲେଲେ ନିରେ ଆଇ ଏଇଟା ହେଲା ବାସଗୃହ।